ନମସ୍କାର। ଆଜିର ଏହି ଆଲୋଚନାକୁ ସ୍ୱାଗତ। କେବେ ଭାବିଛନ୍ତି କି ଗୋଟିଏ ସାଧାରଣ ଦେଖାଯାଉଥିବା ପରିବା ଆମ ହାର୍ଟ ପାଇଁ ଗୋଟିଏ ସୁପର ହିରୋ ଭଳି କାମ କରିପାରେ? ହଁ, ଆଜି ଆମେ ସେହି ବିଷୟରେ ହିଁ ଜାଣିବା। ତେବେ ଚାଲନ୍ତୁ ଦେଖିନେବା ଆଜି ଆମେ କେଉଁ କେଉଁ ବିଷୟରେ କଥା ହେବା। ପ୍ରଥମେ ଧମନୀ ଜନିତ ସମସ୍ୟା କ'ଣ, ତାପରେ ବିଟ୍ କେମିତି ଏଥିରେ ସାହାଯ୍ୟ କରେ, ଏହା ପଛର ସାଇନ୍ସ କ'ଣ, ଆଉ ଶେଷରେ ଏହାକୁ ଆମ ଡାଏଟ୍ରେ କେମିତି ସାମିଲ କରିବା। ଠିକ୍ ଅଛି, ତେବେ ଆରମ୍ଭ କରିବା। ସବୁଠୁ ଆଗେ ଆସନ୍ତୁ ସେ ମୂଳ ସମସ୍ୟାକୁ ବୁଝିବା, ଯାହା ଆଜିକାଲି ବହୁତ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏଇ ଯେଉଁ ଆମେ କହୁଛେ ଧମନୀ ବନ୍ଦ ହେଇଯିବା, ଏହାର ଡାକ୍ତରୀ ନାଁ ହେଉଛି ଅଥେରୋସ୍କ୍ଲେରୋସିସ୍। ସରଳ ଭାଷାରେ କହିଲେ ରକ୍ତନଳୀ ଭିତରେ ଧୀରେ ଧୀରେ ଚର୍ବି ଜମିଯାଏ, ଆଉ ଏହା ଯୋଗୁଁ ରକ୍ତ ସହଜରେ ଯାଇପାରେନି। ଆଉ ଏଇଥିପାଇଁ ତ ହାର୍ଟ ଆଟାକ୍ ଆଉ ଷ୍ଟ୍ରୋକ୍ର ବିପଦ ବଢ଼ିଯାଏ। ତେବେ ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଆମ ଧମନୀଗୁଡ଼ିକୁ ଏଇ ବିପଦରୁ ବଞ୍ଚେଇବା ପାଇଁ କିଛି ଉପାୟ ଅଛି କି? ହଁ, ନିଶ୍ଚୟ ଅଛି। ଆଉ ଆଜି ଆମ ଆଲୋଚନାର ହିରୋ ହେଉଛି ଏକ ଏମିତି ଜିନିଷ ଯାହାକୁ ଆମେ ସମସ୍ତେ ଜାଣିଛେ। ଏହା ଆମ ଧମନୀ ପାଇଁ ଜଣେ ଅସାଧାରଣ ରକ୍ଷାକାରୀ ଭଳି କାମ କରେ। ଆମେ କଥା ହେଉଛି ବିଟ୍ରୁଟ୍ ବିଷୟରେ। ରିସର୍ଚ୍ଚ କହୁଛି ଯେ ଏହା ସିଧାସଳଖ ଧମନୀର ଅବରୋଧକୁ ସଫା କରିବାରେ ଏବଂ ରକ୍ତନଳୀର କାମ କରିବା ଶକ୍ତିକୁ ବଢ଼ାଇବାରେ ସାହାଯ୍ୟ କରେ। ତେବେ ବିଟ୍ରୁଟ୍ରେ ଏମିତି କ'ଣ ଅଛି? ଦେଖନ୍ତୁ, ଏହାର ସୁପର ପାୱାର ଆସେ ତିନୋଟି ମୁଖ୍ୟ ଜିନିଷରୁ। ଗୋଟିଏ ହେଲା ନାଇଟ୍ରେଟ୍ସ, ଦ୍ୱିତୀୟରେ ଆଣ୍ଟିଅକ୍ସିଡେଣ୍ଟସ୍ ଯାହାକୁ ବେଟାଲେନ୍ସ କୁହାଯାଏ, ଆଉ ତୃତୀୟରେ ଆଣ୍ଟି ଇନଫ୍ଲାମେଟରୀ ଯୌଗିକ। ହେଲେ ଏସବୁ ଶରୀର ଭିତରେ ଯାଇକି କେମିତି କାମ କରେ? ଏହା ପଛରେ ଗୋଟେ ବହୁତ ମଜାଦାର ସାଇନ୍ସ ଅଛି। ଚାଲନ୍ତୁ ତାକୁ ଟିକେ ଭଲ ଭାବରେ ବୁଝିବା। ଏହାର ସବୁଠୁ ବଡ଼ ସିକ୍ରେଟ୍ ୱେପନ୍ ହେଉଛି ଗୋଟିଏ ମଲେକ୍ୟୁଲ୍। ତା ନାଁ ହେଉଛି ନାଇଟ୍ରିକ୍ ଅକ୍ସାଇଡ୍। ତ ପ୍ରକ୍ରିୟାଟା କେମିତି ହୁଏ ଦେଖନ୍ତୁ। ପ୍ରଥମେ ଆମେ ବିଟ୍ ଖାଉ, ଯେଉଁଥିରେ ବହୁତ ନାଇଟ୍ରେଟ୍ସ ଥାଏ। ତାପରେ ଆମ ଶରୀର ସେ ନାଇଟ୍ରେଟ୍ସକୁ ନାଇଟ୍ରିକ୍ ଅକ୍ସାଇଡ୍ରେ ବଦଳେଇ ଦିଏ। ଏହି ନାଇଟ୍ରିକ୍ ଅକ୍ସାଇଡ୍ ହିଁ ପ୍ରକୃତ କାମ କରେ। ଏହା ଆମ ରକ୍ତନଳୀଗୁଡ଼ିକୁ ଆରାମ ଦିଏ ଆଉ ତାକୁ ଚଉଡ଼ା କରିଦିଏ। ଏହାକୁ ଏମିତି ଭାବନ୍ତୁ, ଯେମିତି ଗୋଟେ ଜାମ୍ ହୋଇଥିବା ପାଣି ପାଇପ୍ ହଠାତ୍ ଖୋଲିଗଲା। ଠିକ୍ ସେମିତି ଗୋଟେ ଟାଣ ଆଉ ସରୁ ଧମନୀ ନାଇଟ୍ରିକ୍ ଅକ୍ସାଇଡ୍ ଯୋଗୁଁ ରିଲାକ୍ସ ହୋଇ ଚଉଡ଼ା ହୋଇଯାଏ। ଫଳରେ ରକ୍ତଚାପ କମିଯାଏ ଆଉ ରକ୍ତ ସହଜରେ ପ୍ରବାହିତ ହୁଏ। ଏସବୁ ତ ଥିଓରି ଗଲା, କିନ୍ତୁ ଏହାର କିଛି ବୈଜ୍ଞାନିକ ପ୍ରମାଣ ଅଛି କି? ନିଶ୍ଚୟ ଅଛି। ଚଲନ୍ତୁ ସେଇ ରିସର୍ଚ୍ଚଗୁଡ଼ିକ ଉପରେ ଟିକେ ନଜର ପକାଇବା। ଗୋଟିଏ ଷ୍ଟଡିରେ 60ରୁ 75 ବର୍ଷର ବୟସ୍କ ଲୋକଙ୍କୁ ବିଟ୍ ଜୁସ୍ ସପ୍ଲିମେଣ୍ଟ ଦିଆଯାଇଥିଲା। ଆଉ ଫଳାଫଳ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ସେମାନଙ୍କ ଧମନୀ ଅଧିକ ଫ୍ଲେକ୍ସିବୁଲ୍ ହୋଇଗଲା, ରକ୍ତ ପ୍ରବାହ ସହଜ ହେଲା, ଆଉ ହାର୍ଟ ଆଟାକ୍ର ଆଶଙ୍କା ବି କମିଗଲା। ଆଉ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଟ୍ ଖାଇବା ଦ୍ୱାରା ରକ୍ତରେ ନାଇଟ୍ରିକ୍ ଅକ୍ସାଇଡ୍ର ମାତ୍ରା ପାଖାପାଖି 9 ଗୁଣା ବଢ଼ିଯାଏ। ହଁ, 9 ଗୁଣା। ଏହା କିଛି ଛୋଟ କଥା ନୁହେଁ। ଆଉ ଯେତେବେଳେ ରକ୍ତନଳୀ ଚଉଡ଼ା ହୁଏ, ତାର ସିଧା ପ୍ରଭାବ ପଡ଼େ ବ୍ଲଡ୍ ପ୍ରେସର ଉପରେ। ଉଭୟ ସିଷ୍ଟୋଲିକ୍ ମାନେ ଉପର ପ୍ରେସର ଆଉ ଡାଇଷ୍ଟୋଲିକ୍ ମାନେ ତଳ ପ୍ରେସର ଦୁଇଟା ଯାକ କମ୍ ହୋଇଯାଏ। ଆଉ ମଜା କଥା ହେଲା, ଏହାର ପ୍ରଭାବ ଖାଇବାର କିଛି ଘଣ୍ଟା ଭିତରେ ହିଁ ଦେଖାଯାଏ। କିନ୍ତୁ କଥା କେବଳ ବ୍ଲଡ୍ ପ୍ରେସରରେ ସରିନି। ଏହା ଏକ ଚେନ୍ ରିଆକ୍ସନ୍ ଭଳି କାମ କରେ। ଧମନୀର କଠିନତା କମେ, ରକ୍ତନଳୀ ଭିତରେ ଥିବା ପ୍ରଦାହ ବା ଇନଫ୍ଲେମେସନ୍ ଶାନ୍ତ ହୁଏ ଏବଂ ଏହା ହୃଦୟକୁ ସିଧାସଳଖ ସୁରକ୍ଷା ମଧ୍ୟ ଦେଇଥାଏ। ଠିକ୍ ଅଛି, ଏତେ ସବୁ ଫାଇଦା ଜାଣିଲା ପରେ ମନରେ ପ୍ରଶ୍ନ ଆସୁଥିବ, ଏହାକୁ ଖାଇବେ କେମିତି? ତେବେ ଚାଲନ୍ତୁ ବିଟ୍କୁ ନିଜ ଡାଏଟ୍ରେ ସାମିଲ କରିବାର କିଛି ସହଜ ଉପାୟ ଦେଖିବା। ଦେଖନ୍ତୁ, ବିଟ୍କୁ ଖାଇବାର ଅନେକ ଉପାୟ ଅଛି। ଏହାର ତାଜା ରସ କରି ପିଇହେବ, କଞ୍ଚା ବା ସିଝେଇକି ସାଲାଡରେ ପକାଇ ଖାଇହେବ, ନହେଲେ ତାକୁ ରୋଷ୍ଟ କରି ବି ଖାଇପାରିବେ। ଆଉ ଯଦି ଏସବୁ ସମ୍ଭବ ନ ହୁଏ, ତେବେ ବିଟ୍ ପାଉଡର କିମ୍ବା ସପ୍ଲିମେଣ୍ଟସ୍ ମଧ୍ୟ ନେଇହେବ। କିନ୍ତୁ ହଁ, ତା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିଶ୍ଚୟ ନେବା ଉଚିତ। ତେବେ ଏହି ସବୁ ଆଲୋଚନାରୁ ଆମେ କ'ଣ ଶିଖିଲେ? ଚାଲନ୍ତୁ ଏହାର ମୁଖ୍ୟ ସାରାଂଶ ଦେଖିବା। ସବୁଠୁ ବଡ଼ କଥା ହେଲା, ନିଜ ଖାଦ୍ୟରେ ନିୟମିତ ଭାବେ ବିଟ୍କୁ ସାମିଲ କରିବା, ଧମନୀକୁ ସଫା ରଖିବା ଆଉ ହୃଦୟକୁ ମଜବୁତ କରିବା ପାଇଁ ଏକ ବହୁତ ଶକ୍ତିଶାଳୀ ଉପାୟ। ଆଉ ସବୁଠୁ ଭଲ କଥା, ଏହା ସହଜରେ ମିଳେ ଆଉ ବୈଜ୍ଞାନିକ ଭାବେ ମଧ୍ୟ ପ୍ରମାଣିତ। ତେବେ ଶେଷରେ ଗୋଟିଏ କଥା ଭାବିବାକୁ ରହିଲା, କ'ଣ ଏହି ସାଧାରଣ ଦେଖାଯାଉଥିବା ପରିବାଟି ଆମ ଆଧୁନିକ ଜୀବନଶୈଳୀରେ ଏକ ସୁସ୍ଥ ହୃଦୟ ପାଇଁ ପ୍ରକୃତରେ ଗୋଟିଏ ଗୁପ୍ତ ଚାବିକାଠି ହୋଇପାରେ?